ଦେଖନ୍ତୁ, ଗୋଟିଏ ପକ୍ଷରେ ଗୋଟିଏ କୁହାଯାଇପାରେ ଯେମିତିକି ଶ୍ରାବଣ ମାସରେ ଧାରା ବର୍ଷା ହେବା କଥା, ଯୋଉ ବର୍ଷାକୁ ନେଇକି ଚାଷୀ ସନ୍ତୁଷ୍ଟି ଥାଏ। ଗୋଟିଏ ପକ୍ଷରେ କୁହାଯାଇପାରେ ଯୋଉ ଚାଷ ରହିଥାଏ, ଚାଷରେ ମୁଖ୍ୟ ଜିନିଷ ରହିଥାଏ ବୃଷ୍ଟିପାତ। ଏଠାରେ କୁହାଯାଇପାରେ ଯୋଉ ବୃଷ୍ଟିପାତ ଅଭାବରୁ ଗୋଟିଏ ପକ୍ଷରେ ଆମେ ଦେଖିବାକୁ ପାଉଛୁ ଯେ ଜମି ଫାଟିକି ବର୍ତ୍ତମାନ ଆଁ କରିଗଲାଣି, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ଚାଷୀ ହାହାକାର ମଚିଗଲାଣି ଚାଷୀଙ୍କ ଗହଣ ଭିତରେ। ତେବେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏଠାରେ ନା ଜଳସେଚନର ସୁବିଧା ଅଛି, ନା ଏଲ୍ଆଇ ପଏଣ୍ଟର ସୁବିଧା ଅଛି, ନା କେନାଲର ସୁବିଧା ଅଛି, ଏଠାରେ କୌଣସି ପ୍ରକାର ସୁବିଧା ନାହିଁ। ଚାଷୀ କେବଳ ଗୋଟିଏକୁ ଲକ୍ଷ୍ୟ କରିଥାଏ, ବର୍ଷା ଦାଉରୁ ଯେଉଁ ବର୍ଷା ଆସିଥାଏ, ସେ ବର୍ଷା ସମୟରେ ଯେଉଁ ବୃଷ୍ଟିପାତ ହୋଇଥାଏ, ସେ ବୃଷ୍ଟିପାତ ଉପରେ ହିଁ ସେ କେବଳ ତାକୁ ହିଁ ଭରସା କରିକି ଚାଷ କାର୍ଯ୍ୟ କରିଥାଏ। ତେବେ ଗୋଟିଏ ପକ୍ଷରେ ଆମେ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ଏହି ଚଳିତ ବର୍ଷରେ ଯେଉଁ ବର୍ଷାର ଅଭାବ ରହିଛି ତାକୁ ନେଇକରି ଯେଉଁ ଗୋଟିଏ ପକ୍ଷରେ କୁହାଯାଇପାରେ ଯେଉଁ ଜମି ବର୍ତ୍ତମାନ ଫଟିକି ଆଁ କରିଗଲାଣି, ଚାଷ ବର୍ତ୍ତମାନ ସବୁ ଉଜୁଡ଼ି ଗଲାଣି, କୋଉ ଜାଗାରେ ଯଦି ତଳି ଅଞ୍ଚଳରେ କିଛି ଜାଗା ରୁଆ ବିହିଡ଼ା କାମ ହୋଇଥିଲା, ତେବେ ବର୍ତ୍ତମାନର ଯେଉଁ ବର୍ଷାର ଅଭାବ ଅଛି ଏବଂ ପାଣିର ଯେଉଁ ଅଭାବ ରହିଛି ତାକୁ ହିଁ କେବଳ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଆମ ଗଣରେ କିଛି ଚାଷୀ ଅଛନ୍ତି, ଆମେ ଆସି ପହଞ୍ଚିଛୁ ବଡ଼ସାହି ବ୍ଲକର ଇଏ ଗୋଟେ ଗାଁରେ ଆସି ପହଞ୍ଚିଛୁ। ଆମେ ସିଧାସଳଖ ଚାଷୀଙ୍କ ପାଖରୁ କଥା ରଖିବୁ ଯେ କ'ଣ ପରିସ୍ଥିତି ଅଛି। ଆଜ୍ଞା, ସ୍ୱାଗତ କରୁଛୁ ଅର୍ଗସ ଡଟିନକୁ। କ'ଣ କହିବେ ବର୍ତ୍ତମାନ ଚାଷର ପରିସ୍ଥିତି କ'ଣ ଅଛି, କ'ଣ କହିବେ? ଆଜ୍ଞା, ମୋ ନାଁ ପ୍ରାଣନ୍ଦ ପଲ୍ଲୀ, ଘର କଦଳାପ ଗୁଡ଼ିଆଲ, ଏଇଟା ହେଲା ଆମର ଗୁଡ଼ିଆଲବନ୍ଦ ପଞ୍ଚାୟତ ବଡ଼ସାହି ବ୍ଲକ। ଏ ଯେଉଁ ଶ୍ରାବଣ ମାସରେ ବର୍ତ୍ତମାନ ଜମି ଉପରେ ଆଣ୍ଠୁଏ ପାଣି ଛିଡ଼ା ହେବା କଥା, କିନ୍ତୁ ବର୍ତ୍ତମାନ ଜମି ଫାଟି ଆଁ ହୋଇଗଲାଣି। ଆମେ କେବଳ ମାତ୍ର ଅପେକ୍ଷା କରିଛୁ ସେଇ ଉପରବାଲାଙ୍କୁ, ଉପର ଯଦି ପ୍ରକୃତି ବର୍ଷା ନ ହେବ ଆମ ଚାଷ ହୋଇପାରିବନି। ସରକାରଙ୍କର ଯୋଜନା 2000 ଚାଲିଛି, ପ୍ରତ୍ୟେକ ଜମିକୁ ଜଳସେଚନ କରିବେ, କେନାଲ ଦ୍ୱାରା ହଉ ବା ଏଲ୍ଆଇ ପଏଣ୍ଟ ଦ୍ୱାରା ହଉ, କିନ୍ତୁ ଆମ ଏ ଅଞ୍ଚଳରେ ଟୋଟାଲ ନାହିଁ। ଆମେ କେବଳ ମାତ୍ର ଭରସା କରୁଛୁ ସେଇ ଉପରବାଲାକୁ। ଏଠି 100 ଏକର ଜମି ଫାଟି ଆଁ ହୋଇଗଲାଣି, ଯଦି 2-3 ଦିନ ଭିତରେ ବର୍ଷା ନ ହୁଏ ତାହେଲେ ସବୁ ଏ ଚାଷ ଉଜୁଡ଼ି ଯିବ, ସବୁ ଚାଷୀମାନେ ହାହତାଶ ହେଇଯିବେ। ସରକାର ଯଦି ଏ ବାବଦରେ କିଛି ନ ବୁଝିବେ ତାହେଲେ ଚାଷୀ ତାର ଯେଉଁ ବର୍ଷକର ଖାଦ୍ୟ ଯେ ଯୋଗାଡ଼ କରୁଥିଲା ସେ ବି ଆଉ ପାଇବ ନାହିଁ। ତ ମରୁଡ଼ିର ଆଶଙ୍କା ଦେଖାଦେଲାଣି ନିଶ୍ଚିତ ପକ୍ଷେ। ଦେଖନ୍ତୁ, ଗୋଟିଏ କଥା କହି ରଖୁଛି ଯେ ମରୁଡ଼ିର ଆଶଙ୍କା ବର୍ତ୍ତମାନ ଦେଖାଦେଇଛି, ଜମି ଫାଟିକି ଆଁ କରିଗଲାଣି। ଆମ ଗହଣରେ ଆହୁରି ମଧ୍ୟ ଚାଷୀ ଅଛନ୍ତି, ଆମେ ସେମାନଙ୍କ ତାଙ୍କଠୁ କଥା ରଖିବା। ଆଜ୍ଞା, ବର୍ତ୍ତମାନ ଚାଷର ବ୍ୟାପକ ଅସୁବିଧା ଦେଖାଦେଇଛି, ପାଣି ନାହିଁ, ଆପଣଙ୍କ ବିଲ ସବୁ ଫାଟିକି ଆଁ କରିଗଲାଣି, କ'ଣ କହିବେ ସେ ବାବଦରେ? ଆଜ୍ଞା, ମୁଁ କହୁଛି ବର୍ଷାଇ ବ୍ଲକରୁ ଗୁଡ଼ିଆଲ ପଞ୍ଚାୟତରୁ ଚିତ୍ତରଞ୍ଜନ ମହାନ୍ତ। ଆଜ୍ଞା, ଆମେ ଏଇ ମାସର ଯେ ବର୍ଷା ହୁଏ, ଅପର୍ଯ୍ୟାପ୍ତ ବର୍ଷା ହେବ, ପ୍ରତ୍ୟେକ ବର୍ଷ ଆମେ ଖାଲି ବର୍ଷା ଉପରେ ଏଇ ବୋରିଂ ହବ, ଜଳସେଚ ହବ, ଏମିତି କହି କହି ତ ସରକାର ତ ସବୁବେଳେ କହୁଛି। ଏତିକିରେ ଦେଖୁନ, ଆପଣଙ୍କର ହେକ୍ଟର ପୁର ହେକ୍ଟର ଯେ ଜାଗା, କେହି ଜାଗାରେ ଟିକେ ପାଣି ନାହିଁ, ଏ ମାଟି ସବୁ ଫାଟିଗଲାନି। ଟିକେ ଟିକେ ବର୍ଷାରେ ଆମେ କୌଣସି ପ୍ରକାର ତଳି ଦୁଇଟା ପକେଇ କରିକି ଯାହା ଯଦି ରୁଆ ଭିଡ଼ା କରିଦେଲି, ମୁଁ କରିଛି ଆଜ୍ଞା 3-4 ମାସ ଜାଗା, ମୋ ନିଜ ତ ନାହିଁ, ସଞ୍ଜା ବଖରା କରିଛି, ବର୍ତ୍ତମାନ ଆଜ୍ଞା ମରିବା ଉପରେ ଚାଲିଗଲାନି, କ'ଣ କରିବା? ଆମେ କହିଲେ ଆମ କଥା ଆଜ୍ଞା କିଏ ଶୁଣୁଛି? ନା ସରକାର ବି ଏଇ ହବ ହେଇ ନାହିଁ, ବଡ଼ ବଡ଼ ବାବୁମାନଙ୍କୁ ପଚାରିଲେ କହିବ ଆଜ୍ଞା ହବ, କିନ୍ତୁ କାହିଁ କିଛି ତ ଆଜ୍ଞା ହଉନି ଆଜି ପର୍ଯ୍ୟନ୍ତ। ଆଜି ଦୀର୍ଘ ଏତେ ବର୍ଷ ହେଲା ମୁଁ ଚାଷ କଲିନି, ମୋର ଏଇଟା 50 ବର୍ଷ ବୟସ ହେଲାନି, କିନ୍ତୁ ଦେଖିଲା ବେଳକୁ କିଛି ବି ଆମେ ଗୋଟେ ସୁବିଧା ପାଇପାରୁନି ଚାଷ ଉପରେ। ତେବେ ଗୋଟିଏ କଥା ଏଥର ଦେଖନ୍ତୁ ଯେ ଜମି ଫାଟିକି ଆଁ କଲାଣି, ଆପଣ କ'ଣ ଭାବୁଛନ୍ତି ମରୁଡ଼ି ଆଶଙ୍କା ଦେଖାଯାଇଛି? ଏଟା ପୁରା ଯଦି ଗୋଟେ ସପ୍ତାହ ବା 15 ଦିନ ଭିତରେ ଯଦି ବର୍ଷା ନ ହବ ଏଗା ସବୁ ମରିଯିବ। ଦେଖୁନ ଏଗା ସବୁ ଏଗା ବୁବେ ହେଇଗଲାନି, ପୁରା ଧଡ଼ା ହେଇଗଲା, ଦେଖୁନ ସେଟା ଦେଖ, ଏକଦମ ପୁରା ଧଡ଼ା ହେଇଗଲା ସବୁ ବିଲ ଏଗା ସବୁ, କିଛି ବି ଚାଷ ବି ହେଇପାରେନି। ଏଗାର ଯଦି କିଛି ଗୋଟେ ପାଣି ସୁବିଧା ହେଇଯାଆନ୍ତା ସରକାର ଉପରେ ଆମେ ବହୁତ ଖୁସି ହେଇଥିଲେ। ଆମେ ତ ମାଟି ସାଙ୍ଗରେ ନୋଡ଼ିକି, ଆମେ ତ ଆଉ ଅଲଗା କିଛି ନାହିଁ, ମାଟି ସାଙ୍ଗରେ ନୋଡ଼ିକି ଯଦି 2 ମୁଠା କରିବି ଆମ ଛୁଆପିଲାକୁ ବି ପୋଷି ପାରିବା, ସେଇଟା ଦେଇକି ସାର ଯୋଉ ବି ତ ଆଣତେ ହେବ, କିଛି ତ ଆମେ ମାନେ ଅଲଗା ଲୋକ ବି। ଦେଖନ୍ତୁ ଗୋଟିଏ କଥା କହି ରଖୁଛି ଯେ ଚାଷୀଟେ ଚାଷ କରିଛି, ତାକୁ ପରିଶ୍ରମ କରିଛି, ତାକୁ ସବୁ ରକମ ପରିଶ୍ରମ କରିସାରିଛି, ସାର ମଧ୍ୟ ଦେଇସାରିଥିଲା। ତେବେ ବର୍ତ୍ତମାନ ଗୋଟିଏ ପକ୍ଷରେ ବର୍ଷାର ଯୋଉ ଅଭାବ ରହିଛି, ଯୋଉ ବୃଷ୍ଟିପାତର ଯୋଉ ଅଭାବ ରହିଛି, ପାଣିର ଯୋଉ ଅଭାବ ରହିଛି, ତାହା ଗୋଟିଏ ପକ୍ଷରେ ସମସ୍ୟା ସୃଷ୍ଟି କରିଛି। ଏବଂ ସିଧାସଳଖ ଆମେ ମଧ୍ୟ କହିପାରିବା ଯେ ଏଇ ଯୋଉ ବୃଷ୍ଟିପାତର ଅଭାବ ଯଦି ଆଗାମୀ କିଛି ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ, ଜମି ଫାଟିକି ଯେମିତି ଆଁ କରି ରଖିଛି, ଚାଷୀ କୂଳ ହତାଶ ହେବାକୁ ବେଶୀ ସମୟ ଲାଗିବନି। ତେବେ ଆଉ ଜଣେ ଚାଷୀ ଆମ ସହିତ
ଅଛନ୍ତି ଆମେ କଥା ରଖିବା କଣ କହିବା ଆଜ୍ଞା ଚାଷ ବର୍ତ୍ତମାନ ଆପଣଙ୍କ ଜମି ଫାଟିକି ଆଉ କଲାଣି କଣ କହିବେ ସେ ବିଷୟରେ ଗୁଡ଼ାଗଣ ଗ୍ରାମ ପଞ୍ଚାୟତ ମୁଁ କହୁଛି ମୋ ନାମ ଶ୍ରୀ ପଦ୍ମ ସିଂ ପତିହାରୀ ଜମି ଆଜ୍ଞା ଫାଟିକରି ଆଉ କଲାଣି ବର୍ତ୍ତମାନ ଢାଳ ଶ୍ରାବଣ ମାସ କିନ୍ତୁ ତା ପରିବର୍ତ୍ତନ ଓଲଟା ହେଇଛି ଚୈତ୍ର ବୈଶାଖ ମାସରେ ଯେମିତି ଖରା ଉତ୍ତପ୍ତ ବର୍ତ୍ତମାନ ସେ ଉତ୍ତପ୍ତ ଲାଗୁଛି ଜମି ଫାଟିକି ଆଉ ହେଲାଣି ଏବଂ ଶହଶହ ଏକର ଜମି ଫାଟି ବର୍ତ୍ତମାନ ଆ କରିଛି ସରକାର ଏହା ପୂର୍ବରୁ ପ୍ରାୟ ସାତ ଆଠ ବର୍ଷ ତଳେ ଥରେ ଆସିଥିଲେ ଏ ଜମି ଗୁଡ଼ାକ ଇନକ୍ୱାରି କରିବା ପାଇଁ ନା ବୋରିଂ ହବ ଯେ ଚାରିଟା ଚାଷୀ ପାଇଁ ଗୋଟେ ମଝିରେ ବୋରିଂ ଦିଆଯିବ କିନ୍ତୁ ସେ କାର୍ଯ୍ୟକାରୀ ବି ମଧ୍ୟ ହେଲା ନାହିଁ ବର୍ତ୍ତମାନ ସୁଦ୍ଧାରେ ଏବଂ ଜମି ଏହି ପ୍ରକାର ପ୍ରତ୍ୟେକ ବର୍ଷ ଖରା ହେଲେ ଜମି ଫାଟିବା ଆରମ୍ଭ ହୁଏ ମରୁଡ଼ି ତ ଆଜ୍ଞା ସୁନିଶ୍ଚିତ ହବ ଯେଉଁ ଜମିରେ ଆମେ ବର୍ତ୍ତମାନ ଏଠି ଏଠି ବର୍ଷା ଜଳକୁ ଛାଡ଼ିଦେଲେ ଆଜ୍ଞା କେନାଲର ବ୍ୟବସ୍ଥା କିମ୍ବା ବୋରିଂର ବ୍ୟବସ୍ଥା କିଛି ନାହିଁ କିଛି ନାହିଁ ଜଳସେଚନ କୌଣସି ସୁବିଧା ନାହିଁ ଆଜ୍ଞା ନା ବୋରିଂ ନା କେନାଲ ନା କୌଣସି ପ୍ରକାର ଗୋଟେ ପୋଖରୀରୁ ପାଣି ଆଣିକି ରହିବା ପାଇଁ କୌଣସି ପ୍ରକାର କିଛି ସୁବିଧା ନାହିଁ ତେବେ ଆମେ ବଞ୍ଚିବୁ କିପରି ଆଜି ସରକାର କହୁଛି ନା ପ୍ରତ୍ୟେକ ଜମିରେ ଜଳସେଚନ ସୁବିଧା କରିଦିଆଯିବ ଏବଂ କେନାଲର ସୁବିଧା କରାଯିବ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଉନାହିଁ ତେବେ କେବେ ହବ ଚାଷୀ ହତାଶ ହେଇ ମରିଲା ପରେ ହବ ନା ଦୀର୍ଘ ଦିନ ଆହୁରି ପଚାଶ ବର୍ଷ ପରେ ହବ ନିଶ୍ଚିତ ପକ୍ଷେ ଦେଖନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହେଇପଡ଼ୁଛି ଯେମିତିକି ବର୍ଷାର ଅଭାବରେ କୁହାଯାଇପାରେ ଆମ ରାଜ୍ୟକୁ ଛାଡ଼ିଦେଲେ ଯେମିତିକି କୁହାଯାଉ ହରିୟାଣା ହଉ ପଞ୍ଜାବ ହଉ ସେସବୁ ରାଜ୍ୟରେ ବର୍ଷା ନହେଲେ ମଧ୍ୟ ଲୋକଙ୍କ ଚାଷୀକୁ ପାଣି ଯୋଉ ହିସାବରେ ଯୋଗାଇ ଦିଆଯାଇଛି ସେ କେନାଲ ମାଧ୍ୟମରେ ହଉ କିମ୍ବା ବୋରିଂ ମାଧ୍ୟମରେ ହଉ ସେ ପାଣିରେ ଚାଷୀଟିଏ ବଞ୍ଚିଯାଉଛି ତେବେ ନିଶ୍ଚିତ ପକ୍ଷେ ଓଡ଼ିଶାରେ ଗୋଟିଏ କଥା କୁହାଯାଇପାରେ ଯେ ନା ଏଠାରେ ବୋରିଂର ସୁବିଧା ଅଛି ନା ଏଠାରେ କେନାଲର ସୁବିଧା ଅଛି ତେବେ ସିଧାସଳଖ ଏଠାରେ ଚାଷୀ ମରୁଛି କେବଳ ଗୋଟିଏ ପକ୍ଷର ରହିଛି ଯେ କେବଳ ଯୋଉ ବର୍ଷା ଯୋଉ ବୃଷ୍ଟିପାତକୁ ହିଁ କେବଳ ନଜର ରଖି ଚାଷ କରିଥାଏ ତେବେ ନିଶ୍ଚିତ ପକ୍ଷେ ଇଏ କୁହାଯାଇପାରେ ଯଦି ବର୍ଷା ଅଳ୍ପ ଦିନ ଭିତରେ ନ ଆସେ ତେବେ ଚାଷୀ କୂଳଟି ନିଶ୍ଚୟ ହତାଶ ହୋଇଯିବ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟନ୍ତ ଜରୁରୀ ହୋଇପଡ଼ିଛି ବାରିପଦା କାଦୁଆଲ ବନ୍ଧରୁ ରଞ୍ଜନ କୁମାର ଦାସ ଦିଅର୍ଷ୍ଟିନ୍